ଘଟୁଛି ବେଆଇନ ପାର୍କିଂ, ଘଟୁଛି ଦୁର୍ଘଟଣା, କୋଟି ପତିଙ୍କ କବ୍ଜାରେ ରାଜରାସ୍ତା, ହଇରାଣ ହେଉଛନ୍ତି ଲୋକେ। ବରଗଡ଼ ସହରର ପ୍ରବେଶ ପଥ ସ୍ଥାନୀୟ ଗଣପତି ହୋଟେଲରୁ ଆରମ୍ଭ କରି ହଳଦୀପାଲି ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କରାଯାଉଛି, ହେଲେ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବାରୁ ରାସ୍ତା କାମ ଏପର୍ଯ୍ୟନ୍ତ ସରିପାରୁନାହିଁ। ସହରର ଘଟଲି ଛକର ଉନ୍ନତିକରଣ ପାଇଁ ଦୁଇ ପାର୍ଶ୍ୱ ରାସ୍ତାକୁ ଚଉଡ଼ା କରିବା ସହ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏକ ବଡ଼ ଗୋଲେଇ ମଧ୍ୟ କରାଯାଉଛି। ସବୁଠୁ ବଡ଼ କଥା ହେଲା, ଛକକୁ ଲାଗି ଅନେକ ନର୍ସିଂହୋମ୍ ଓ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଛି। ନର୍ସିଂହୋମ୍ମାନଙ୍କରେ ସବୁବେଳେ ରୋଗୀଙ୍କ ଭିଡ଼ ଲାଗି ରହୁଥିବା ବେଳେ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକରେ ସାମାଜିକ ଉତ୍ସବ ପାଇଁ ଭିଡ଼ ଲାଗି ରହିଛି। ମାତ୍ର ସେମାନଙ୍କର ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ବେଆଇନ ଭାବେ ଗାଡ଼ି ଛିଡ଼ା କରୁଛନ୍ତି। ଏପରିକି ପାର୍କିଂ ଜାଗା ନ ମିଳିବାରୁ ସାଧାରଣ ଜନତା ପୋଲିସ ପଞ୍ଛାରେ ପଡ଼ି ଫାଇନ୍ ବନୁଛନ୍ତି। ବରଗଡ଼ର ପୁରୁଣା NH ଯେଉଁଟା ବିକାଶ ସ୍କୁଲ ଛକରୁ ଆରମ୍ଭ ହୋଇକରି ହଳଦୀପାଲି ଛକ ପର୍ଯ୍ୟନ୍ତ ତାର ସମ୍ପ୍ରସାରଣ ଲାଗି ଯେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏବଂ ଏଇ ସେ ଜାଗାରୁ ଆରମ୍ଭ କରିକି ଆପଣଙ୍କର ଅପ୍ ଟୁ ଭଟଲି ଛକ ପର୍ଯ୍ୟନ୍ତ ବିଭିନ୍ନ ମଲ୍ଗୁଡ଼ିକ ଅଛି, ଡାକ୍ତରଖାନା ଅଛି, ଆପଣଙ୍କର ନର୍ସିଂହୋମ୍ ଅଛି, ଏବଂ ବିଭିନ୍ନ ପୁଞ୍ଜିପତିଗୁଡ଼ାକ ସେମାନେ ଅଛନ୍ତି ଯେଉଁମାନଙ୍କ ଦ୍ୱାରା ସେଇଟା ତାମାନେ ସେମାନେ ସେ ଜାଗାକୁ ମାଡ଼ି ବସିଛନ୍ତି, ଯଦ୍ୱାରା ଲୋକଗୁଡ଼ିକ ନାହିଁ ନ ମାନେ ଅସୁବିଧା ଭୋଗ କରୁଛନ୍ତି। ଏଠି ପ୍ରଶ୍ନ ଉଠିଛି ଯେ ପାର୍କିଂ ପାଇଁ ଯଦି ସୁବିଧା ନାହିଁ, ସେମାନେ ଅନୁମତି ପାଇଲେ କେମିତି ଏସବୁ କରିବା ପାଇଁ? ତ ନିଶ୍ଚିତ ଭାବରେ ଏଥିରୁ ଗୋଟେ ସ୍ପଷ୍ଟ ଗନ୍ଧ ଆସୁଛି, ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି ଏବଂ ସେ କନ୍ସର୍ଣ୍ଣ ଲୋକମାନେ, ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ନିଶ୍ଚିତ ଭାବରେ ଅଛି। ଏଇ ମଧୁଚନ୍ଦ୍ରିକାର ଦୌରାତ୍ମ୍ୟର ଶିକାର ହେଉଛନ୍ତି ଜନସାଧାରଣ। ଜନସାଧାରଣଙ୍କ ପାଇଁ ବରଗଡ଼ ସହରର ସୌନ୍ଦର୍ଯ୍ୟକରଣ, ଯଦି ଜନସାଧାରଣ ତା'ର ଫାଇଦା ଉଠାଇ ପାରିଲେନି, କାହା ପାଇଁ ସରକାର ଏତେ ଖର୍ଚ୍ଚ କରୁଛନ୍ତି? କାହିଁକି ଏତେ ରୋଡ଼ ଚଉଡ଼ା କରାଯାଉଛି? ତାକୁ ସଙ୍କୁଚିତ କରିଦିଅନ୍ତୁ, ଗ୍ରାମୀଣ ରାସ୍ତା କରିଦିଅନ୍ତୁ। ବରଗଡ଼ ସହରରେ ଟାଉନ୍ ପ୍ଲାନିଂ ପାଇଁ ଯୋଜନା କରାଯାଉଛି, ହେଲେ ବଡ଼ ପଡ଼ିଆଙ୍କ ପାଇଁ ଏହାକୁ ମୋଡ଼ି ଦିଆଯାଉଛି। ରାସ୍ତାର ଦୋହରୀକରଣ ଓ ସମ୍ପ୍ରସାରଣ ଜନସାଧାରଣଙ୍କ ପାଇଁ କରାଯାଉଛି, ହେଲେ ରାସ୍ତା ଉପରେ ବେଆଇନ ପାର୍କିଂ କରୁଛନ୍ତି ମୁଷ୍ଟିମେୟଙ୍କ ବ୍ୟକ୍ତି। ରାସ୍ତା ଯେତେ ସମ୍ପ୍ରସାରଣ ହେଲେ ବି ଲୋକେ ତାର ଫାଇଦା ପାଇପାରୁନାହାନ୍ତି, ସାଧାରଣ ଲୋକେ ଟ୍ରାଫିକ୍ ସମସ୍ୟାର ଶିକାର ହେଉଛନ୍ତି। ବସ୍ ଷ୍ଟପ୍ମାନଙ୍କରେ ବସ୍ ମଧ୍ୟ ଛିଡ଼ା ହୋଇପାରୁନାହିଁ, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଯାହା ଆଇନ ଅନୁସାରେ ଯେମିତି ଆମର ଏମ୍ ଭି ରୁଲ୍ ଅଛି, ଟ୍ରାଫିକ୍ ଇଏ ଏମ୍ ଭି ଆକ୍ଟ ଅଛି, ସେଇ ଅନୁସାରେ ତାଙ୍କ ଏଗ୍ନେଷ୍ଟରେ ଆକ୍ସନ୍ ନେଇଛୁ। ଯାତାୟତ ପାଇଁ ରାସ୍ତାର ସମ୍ପ୍ରସାରଣ କରାଯାଉଛି ଆଉ ରାସ୍ତାରେ ଗାଡ଼ି ମୋଟର ବେଆଇନ ପାର୍କିଂ ପରିସ୍ଥିତିକୁ ଜଟିଳ କରିଛି। ତେବେ ଚେଇ ଶୋଇଥିବା ସ୍ଥାନୀୟ ପ୍ରଶାସନ ଯଦି ଏ ସମସ୍ୟାର ଶୀଘ୍ର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ବରଗଡ଼ରୁ କ୍ୟାମେରା ପର୍ସନ୍ ତରଣୀଙ୍କ ସହ ମନୀଷ ଶର୍ମାଙ୍କ ରିପୋର୍ଟ।